ଭାଇ କଣ ମାଗିଛନ୍ତି ଭାଇ କଣ ମାଗିଛନ୍ତି ନେବେ ନା ଭାଇଙ୍କର ଗୋଟେ ଫୋନ୍ ଆସିଛି ହଁ ଫୋନ୍ଟେ ବର୍ତ୍ତମାନ ଖୋଲା ଅଛି ଭାଇଙ୍କର ବୁଝିଲେ ନା ସବୁ କଷ୍ଟମରକୁ ଦେବାକୁ ଯାଉଛନ୍ତି ଭାଇ ଭାଇ ମିଠା ହବ ନା ନାଇଁ ନୂଆ ଫୋନ୍ଟେ ଆସିଛି ମିଠା ଦେବେ ଦେବେ ନା ନାଇଁ କେକ୍ ତ ଆଣି କାଟିବେ ମିଠା କଣ ଟୋଟାଲ ଭାଇ ବିରିୟାନୀଟେ ହବ ହଁ ଭାଇଙ୍କର କି ହସ ନୂଆ ଫୋନ୍ଟେ ଆସିଛି ଅନଲାଇନରେ କେକ୍ ଗୋଟେ କାଟିବେ ଆଣି ଆଗ ମତେ ପଠେଇବ ତାକୁ ଏଡିଟିଂ କରି ତାପରେ ଯାହା ମତେ ଦେବୁ ବେକାର ପାଟଟା କାଟିବି ନା ମୁଁ ଗପୁଛି ଏଇ ଭାଇଙ୍କର ଖୋଲିଗଲା ସୁକୁନ ମିଳିଗଲା ପଛ ପଟା ଦେଖିଦେଇକି ଭାଇଟା ଆଇଫୋନ୍ଟା କି ଭାଇ ପଛଗୁରା କ୍ଲାରିଟି ଭଲ ତମର ଲକ୍ ହେଇଗଲା ଏଇଟା ଭାଇଙ୍କର ଆଇଫୋନ୍ ଭାରି ପଇଲା ରିୟଲମି 5G ଏଇ ଭାଇଙ୍କର ଦେଖନ୍ତୁ ଏଇ ଭାଇ ଭାଇ କେମିତି ଲାଗୁଛି ଫୋନ୍ଟା ଆପଣଙ୍କୁ ଭାରି ଖୁସି ଲାଗୁଛି ଭାରି ଖୁସି ଲାଗୁଛି ପଛଟା ଖାଲି ପଛ ଦେଖି ସୁକୁନ ପା ଇଏ ଭାଇ କହୁଛନ୍ତି ଖାଲି